ରାତିରେ ପାଳନ କରାଯାଏ। ସମସ୍ତ ଅନ୍ଧାର ଦୂର କରିବା ପାଇଁ ଆଜି ଜ୍ୟୋତି ଦେଖନ୍ତୁ ମନ୍ଦିର ମନ୍ଦିର ଯୋଡ଼ାରେ ଥିଲା ମଣ୍ଡପରେ ଦେଖନ୍ତୁ କିଭଳି ଆପଣ ଜୀବନର ସମସ୍ତ କାଳିମାକୁ ଦୂର କରିଦେବ, ସମସ୍ତ ଜ୍ୟୋତି ପ୍ରକାଶ କରିଦେବ, ସମସ୍ତ ଅସୁବିଧାକୁ ସୁବିଧାରେ ପରିଣତ କରିଦେବ। ଅଜାଚିତ ବର ପ୍ରଭୁ ଯାଚିବେ ଯୋଉ ଜ୍ୟୋତିକୁ ଦର୍ଶନ କରୁଛନ୍ତି ମନ୍ଦିର ଉପରକୁ ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରଭୁ ଗମନ କରୁଛନ୍ତି। ମନ୍ଦିର ଯୋଡ଼ାରେ ସ୍ଥାପନ କରାଯିବେ, ଆପଣମାନେ ଦର୍ଶନ କରିବେ। ଯୋଉ ଦର୍ଶନ କଲେ ଆପଣମାନଙ୍କର ଜନ୍ମ ଜନ୍ମାନ୍ତର ଦୁଃଖ, ଜନ୍ମ ଜନ୍ମାନ୍ତର ସୁଖ, ଜନ୍ମ ଜନ୍ମାନ୍ତର ବ୍ୟାଧି ସମସ୍ତ ଦୂରୀଭୂତ ହେଇଯିବ। ଆମ ସମସ୍ତଙ୍କର ଅକାଳ ଦୁଃଖ ଗ୍ରହ ଶାନ୍ତି ଶରୀର ମନସ୍ତାପ ସମସ୍ତ ଦୋଷକୁ ଦୂର କରିଦିଅ। ଆମ ନେଇ ସଦ୍ଭାବନା ସଦ୍ବୁଦ୍ଧି ସତ୍ଚିନ୍ତା ଦିଅ। ଏତିକି କାମନା, ଏତିକି କାମନା। ହର ହର ମହାଦେବ, ହର ହର ସମସ୍ତ ମନ ଥାଏ ପ୍ରଣାମ କରନ୍ତୁ ଆତ୍ମାର ସହିତ। ଏଠାରେ ମୁଣ୍ଡ ଲଗାଇ ପ୍ରଣାମ କରି ହବ ନାହିଁ। ଜାଗା ସଂକୀର୍ଣ୍ଣ, ଭକ୍ତମାନଙ୍କର ଭିଡ଼। ସମସ୍ତେ ନିଜ ଆତ୍ମା ଭିତରେ ମନ ଭିତରେ ପ୍ରଭୁଙ୍କୁ ଭାବର ସହିତ ସାଷ୍ଟାଙ୍ଗ ପ୍ରଣିପାତ କରି ଦିଅନ୍ତୁ। ଭଗବାନ ଶିବଙ୍କୁ ଦର୍ଶନ କରିଲେ